ଟ୍ରେଲରଟି ଦେଖିଥିଲି, ଭଲ ଲାଗିଥିଲା, ଇଣ୍ଟରେଷ୍ଟିଂ ଲାଗୁଛି, ଗୋଟେ ନୂଆ ପ୍ରକାର ଜିନିଷ ଲାଗୁଛି। ସ୍ୱରାଜକୁ ବି ଗୋଟେ ଅଲଗା ପ୍ରକାର ରୋଲରେ ଫାର୍ଷ୍ଟ ଟାଇମ୍ ଦେଖିଲି, ଗୋଟେ ଅଲଗା କ୍ୟାରେକ୍ଟରାଇଜେସନରେ ଅଛି ସିଏ। ତ ଆଶା କରୁଛି ଭଲ ହେଇଥିବ ଫିଲ୍ମଟି, ବାକି ଦେଖିଲେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଅଲ୍ ଦି ବେଷ୍ଟ ଟୁ ଦ ଏଣ୍ଟାୟାର ଟିମ୍। ଭଲ ଭଲ କଳାକାରମାନେ ବି ଅଛନ୍ତି ଫିଲ୍ମରେ, ଆଣ୍ଡ ଫିଲ୍ମର ଲୁକ୍ ଆଣ୍ଡ ଫିଲ୍ଟା ଭଲ ଲାଗୁଥିଲା। ତ ଆଶା କରୁଛି କାହାଣୀଟା ବି ଭଲ ହେଇଥିବ, ଆଉ ଲୋକମାନଙ୍କୁ ପସନ୍ଦ ଆସୁ, ଆଉ ଲୋକମାନେ ଦେଖନ୍ତୁ ଆସି ଫିଲ୍ମଟିକୁ। ଆୱେରନେସ୍ ତ ଫିଲ୍ମ ଦେଖିଲେ ଜଣାପଡ଼ିବ କ'ଣ ତାଙ୍କର ମେସେଜ୍ ଅଛି କି କ'ଣ ଅଛି, ବଟ୍ ଫିଲ୍ମଟା ଓଭରଅଲ୍ ମୋତେ ଭଲ ଲାଗୁଥିଲା, ତା'ର ଲୁକ୍ ଆଣ୍ଡ ଫିଲ୍ଟା ଟ୍ରେଲରରୁ। ତ ଦେଖାଯାଉ କେମିତି କ'ଣ ହେଇଛି ଫିଲ୍ମଟା। ତ ଭଲ ଟିମ୍ଟା ଅଛି, ଯେହେତୁ ଭଲ ଟିମ୍ଟା ଅଛି, ମୁଁ ଆଶା କରୁଛି ଭଲ ହିଁ ହେଇଥିବ ଫିଲ୍ମ। ତ ଅଲ୍ ଦ ବେଷ୍ଟ ଟୁ ଦ ଏଣ୍ଟାୟାର ଟିମ୍। ଭଲ କଥା, ତାହେଲେ ଆମେ ଯଦି ଅଧିକ ରିଚ୍ ପାଇପାରିବା ଆଣ୍ଡ ଓଡ଼ିଶା ବାହାରେ ବି ଆମ ଫିଲ୍ମଟିକୁ ରିଲିଜ୍ କରିପାରିବା ବିଭିନ୍ନ ଭାଷାରେ ଡବ୍ କରିକି, କିଆ ବାରମ୍ବାର ଯଦି ଆମେ ସୁଟ୍ ବି କରିପାରୁଛୁ ଦୁଇ ତିନିଟା ଭାଷାରେ, ତାହେଲେ ବହୁତ ଭଲ କଥା, ମାର୍କେଟ୍ ଏକ୍ସପାଣ୍ଡ ହେବା କଥା। ଯେହେତୁ ଓଡ଼ିଶା ମାର୍କେଟ୍ ବହୁତ ଛୋଟ ହେଇକି ଅଛି, ତ ଯଦି ଆମେ ମାର୍କେଟ୍ ଏକ୍ସପାଣ୍ଡ ହେବ, ଆମର ପାଇଁ ଅପରଚ୍ୟୁନିଟିଜ୍ ବଢ଼ିବ ଆଣ୍ଡ ଆମର ଟେକ୍ନିକାଲିଟିଜ୍ ବଢ଼ିବ। ଯଦି ରେଭିନ୍ୟୁ ଭଲ ଆସିବ, ତାହେଲେ ଡେଫିନେଟଲି ଆମର ସିନେମା କ୍ୱାଲିଟି ବି ବଢ଼ିବ। ତ ବହୁତ ଭଲ ପଜିଟିଭ୍ ନ୍ୟୁଜ୍ ଏଇଟା ମୁଁ କହିପାରିବି।